ତ ହେ ଗାଇସ୍, ଜୟ ଜଗନ୍ନାଥ। Welcome to my YouTube channel Mithun Kumar blogs. ତ ପୁଣି ଆପଣଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଜୟ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ତ ଭାଇ, ଏଇ ଭିଡ଼ିଓଟି ପୁରା ଗୋଟେ ଇଏରେ ଆଧାରିତ, କେମିତି ତୁମ ଜୀବନଟାକୁ ଗୋଟେ ଭଲ ମୋଡ଼ରେ ଆଣିପାରିବ ଆଉ କେମିତି ପରିଶ୍ରମ କଲେ ତୁମକୁ ଜଲ୍ଦି ଫଳ ମିଳିବ। ସେଇଟା ତ ଭାଇ ସମସ୍ତେ କୁହନ୍ତି, କେମିତି ଅଧିକ ପରିଶ୍ରମ, ଜଲ୍ଦି ପରିଶ୍ରମ କରିଦେବି, ଜଲ୍ଦି ଟିକେ କେମିତି ମୋତେ ସଫଳତା ମିଳିଯାଆନ୍ତା। ଭାଇ, ସେମିତି ତ କେବେ ହେବନି। ମୁଁ କହୁଛି, ଜଲ୍ଦି ସଫଳତା ଭାଇ କାହାକୁ ଆଜି ଯାଏଁ ମିଳିନି, ଆପଣମାନଙ୍କୁ କେମିତି ମିଳିବ? ଆପଣମାନେ ସେଇ ରାସ୍ତାରେ ଚାଲୁଛନ୍ତି ନା। ଦେଖନ୍ତୁ, ଇଏ ହେଉଛି ପରିଶ୍ରମର ଦୁନିଆ। ଏଠି ପରିଶ୍ରମ ଯିଏ ଅଧିକ କଲା, ଯିଏ କନସିଷ୍ଟାନ୍ସିରେ ରହିଲା, ସେ ହିଁ ଆଗେଇ ପାରିବ। ଆପଣ ଆସିଲେ 5 ଦିନ 10 ଦିନ ପରେ ଛାଡ଼ିକି ପୁଣି ପଳେଇଲେ କିଛି ଲାଭ ନାହିଁ। କନସିଷ୍ଟାନ୍ସି, ଯେମିତି ଅଭିଷେକ ଶର୍ମା ପରି ବ୍ୟାଟ୍ସମ୍ୟାନ୍ ଖଣ୍ଡେ ଭାଇ ଆସିବ, କନସିଷ୍ଟାନ୍ସିରେ ରନ୍ ଛକା ମାରି ଚାଲିବ, ନା କି ଆଗ ବ୍ୟାଟ୍ସମ୍ୟାନ୍ଙ୍କ ଭଳିଆ ସେ ଆସନ୍ତି, ଡିଫେନ୍ସ କରନ୍ତି, ରନ୍କୁ ଆଗେଇ ନିଅନ୍ତି, ସିଙ୍ଗଲ୍ ଡବଲ୍ କାମ କରନ୍ତି। ନାଇଁ, ସେ ଭାଇ ଛକା ଉଡ଼ଉଥିବ ଉଡ଼ଉଥିବ, କେତେବେଳେ ୱିକେଟ୍ ଉଡ଼ିଯିବ। ହେଇ ୱିକେଟ୍ ଉଡ଼ିଲା ପରେ ସେ ରହିବନି, ପୁଣି ପରିଶ୍ରମ ଷ୍ଟାର୍ଟ କରିବା। ଏମିତି ତମେ ଚାଲୁଥିବ, ତମ ବାଟରେ ବହୁତ ବାଧା ବିଘ୍ନ ଆସିବ। ତମେ ତାଙ୍କୁ ଆଡ଼େଇକି ଆଉ ନୂଆ କେମିତି ଷ୍ଟାର୍ଟ କରିବ, ସେଇଟା ଦେଖ, ନା କି ତମେ ଏଇଟା ଗୋଟେ ହେଇଯାଇଛି, ତାକୁ ଧରିକି ବସିଲେ କିଛି ଲାଭ ନାହିଁ। ଗୋଟେ ଭୁଲ ହେଇଯାଇଛି ତମ ଦ୍ୱାରା, ତମେ ସେ ଭୁଲଟାକୁ ଘଷି ହବ 10 ଥର କି ହେ ଭୁଲଟା ଘୋଷି ହୁଅ, ଠିକ୍ କଥା, କିନ୍ତୁ ଏତେ ଜଲ୍ଦି ଭୁଲିବାକୁ ଚେଷ୍ଟା କଲେ ତମ ପାଇଁ ଭଲ। ତାକୁ ଭୁଲିକି ନୂଆ ରାସ୍ତା ବାଛ, ଯେମିତି ତମେ କିଛି ବଡ଼ କରିପାରିବ। ତାଠୁ ବଡ଼ ବାଛିଲେ ଯାଇକି ଯାହା କରିପାରିବ। ସେମିତି କ'ଣ ଗୋଟେ ହେଇଯାଇଛି ଭୁଲ ଅଣ୍ଡରଷ୍ଟାଣ୍ଡିଂ, ମାଇଣ୍ଡ ଅଣ୍ଡରଷ୍ଟାଣ୍ଡିଂରେ କ'ଣ ଗୋଟେ ହେଇଯାଇଛି, ନା କି ତୁମେ ସେଇଗୁଟାକୁ ଧରିକି ବସିଲେ କିଛି ଲାଭ ନାହିଁ। କେମିତି ତୁମେ ଆଗକୁ ଯିବ, ସେଇଟା ଦେଖ, ତାହେଲେ ଯାଇକି କିଛି କରିପାରିବ। ତ ଭାଇ, ତୁମେ ଗୋଟେ କାମ କରିବାକୁ ଯାଉଛ, ବହୁତ ଲୋକ ତୁମକୁ ବହୁତ କଥା କହୁଛନ୍ତି କି ନାଇଁରେ, ତୁ ଏମିତି କରିପାରିବୁନି, ତୁ ଏଇଆ ସେଇଆ, ଏ ତ ଚିଡ଼ା ଚିଡ଼ି କରୁଛନ୍ତି। ଭାଇ, ସେ ଆମକୁ ଚିଡ଼ିବାକୁ ଦିଅ। ଭାଇ, ଖରାପ ସମୟରେ ତୁମର କେହି ସପୋର୍ଟ ଦେବାକୁ ନଥିବେ, କିନ୍ତୁ ଭଲ ସମୟରେ ସମସ୍ତେ ସପୋର୍ଟ ଦେବାକୁ ଆସିବେ ହାରି। ସେମିତି ତୁମର ଭାଇ ଖରାପ ଟାଇମ୍ ଅଛି, ସମସ୍ତେ ଚିଡ଼େଇବେ, ସେ କରିବେ। ତୁମେ ଟିକେ ସକ୍ସେସ୍ ହେଇଯିବ, ଟିକେ ତୁମର କୁକୁର ଭଳି ତୁମ ପଛରେ ପଡ଼ିବେ। ସେମିତି କନଷ୍ଟାନ୍ସ ରୁହ ଆଉ ନିଜ ଲକ୍ଷ୍ୟକୁ ନିଜ ଇଏ କରିଦିଅ ଷ୍ଟ୍ରେନ୍ଥ, ତାହେଲେ ଯାଇକି ତୁମେ କିଛି କରିପାରିବ। ନା କି ଆସିଲ କେଉଁଠୁ ପଇଲ, ସେଇଟା ଗୋଟେଇ ଦେଲ, ସଇଲା, ତୁମେ ଜିତିଯିବ ବୋଲି ଭାବିଲ। ଭାଇ, ଗୋଟେ ବଲ୍ ଓଭର ମାରିବାକୁ ହେଲେ ବହୁତ ଔକାତ ଦରକାର, ପ୍ରାକ୍ଟିସ୍ ଦରକାର। ସେମିତି ତୁମକୁ କିଛି କରିବାକୁ ହେଲେ ମାଇଣ୍ଡ ସେଟ୍ ଦରକାର, ପରିଶ୍ରମ ଦରକାର, କନଷ୍ଟାନ୍ସି ଦରକାର, ନହେଲେ ଏଇ କାମଟା ହେଇପାରିବନି। ଭାଇ, 7 ବର୍ଷର ପୁଅଟା 30 କିଲୋମିଟର ଗଲା ଶ୍ରୀଲଙ୍କା, ଯାଇକି ଆସିଲା, ଗିନିସ୍ ୱାର୍ଲଡ଼ ରେକର୍ଡ଼ରେ ନାଁ ରଖିଥିଲା। 7 ବର୍ଷର ପୁଅ। ଭାଇ, ଆମ ଗାଁର 14-15 ବର୍ଷ ପିଲାଙ୍କୁ ମୁଁ ଗୋଟେ କଥା କହିଲା କ'ଣ, ସେ ଯେଉଁ ପ୍ରକାର କଥାବାର୍ତ୍ତା କରୁଛନ୍ତି, ମୁଣ୍ଡ ଖରାପ। ପିଲା ଅଛନ୍ତି ଭାଇ, ନିଜେ ଗଢ଼ି ହେବାକୁ ଚେଷ୍ଟା କରନ୍ତି ନିଜେ ନିଜେ। ଆଉ ଯେଉଁମାନେ ଅଛନ୍ତି, ଆଉ ଦାଦନ ଖଟିକି ଯେମିତି ମଣିଷ ହେବେ ବୋଲି ଭାବିସିନି, ଏମିତି କେବେ ମଣିଷ ହେଇପାରିବନି ଭାଇ। ତ ଆପଣମାନଙ୍କୁ ସବୁ କଥା ମୋର ଜୋକ୍ ଭଳିଆ ଲାଗୁଥିବ, ସମସ୍ତଙ୍କୁ ବି ଲାଗେ। ଭାଇ, କଥା ମୁଣ୍ଡରେ ପୁରେଇଲେ ବହୁତ ଆଗକୁ ଯାଏ। ଭାଇ, ବହୁତ ଲୋକ ମୋତେ କହନ୍ତି କି ଭାଇ, ତୁ ଏଇଆ ସେଇଆ, ମୋତେ ଡାକନ୍ତି ବ୍ଲଗର, ବ୍ଲଗର ଡାକନ୍ତି, କୋଟିପତି ଆଇଲା, ଇଏ ସିଏ। ଭାଇ, ମୋତେ ହଜାର କଥା କୁହନ୍ତି। ମୁଁ ବି ତଥାପି କିଛି କାହାକୁ ନ କହିକି, ଭାଇ କହୁଛନ୍ତି ତ ବହୁତ ମଜା ଲାଗୁଛି ମୋତେ। ଭାଇ, ମୋତେ ପାୱାର ମିଳୁଛି କି ଆରେ ୟାର, ମୋତେ ବ୍ଲଗର ଡାକୁଛନ୍ତି, ମୁଁ ବ୍ଲଗର ହେଇସାରିଲିନି। ଭାଇ, ନିଜକୁ ଗର୍ବ ମଧ୍ୟ ଭାବୁଛି ସେଥିପାଇଁ। ଏବେ ଲୋକମାନେ ମୋତେ ଏମିତି କଥାବାର୍ତ୍ତା କରୁଛନ୍ତି, ଲାଜ ଲାଗୁଛି ମୋତେ ନା, ମୋତେ ଟିକେ ଅବାଗିଆ ଲାଗୁଛି, ସତ କଥା। ମୁଁ କେଉଁମିତିଆ ଜାଗାରେ ଭାଇ, ସୁନସାନ ଜାଗା, ଦ୍ୱିପହର ଖରା, କେମିତି ଖରା ହେଉଛି, ମୁଁ ଆସିଛି ଭିଡ଼ିଓ କରିବାକୁ। ଦେଖନ୍ତୁ କେମିତିଆ ଖରା, ମୁଣ୍ଡ ଖରାପ ହେଇଯାଉଛି, କେମିତିଆ ଖରାରେ ଭିଡ଼ିଓ ବନେଇବାକୁ ଆସୁଛି। ତ ମୁଁ ମୋ ଲାଇଫରେ କନଷ୍ଟାନ୍ସି ଦେଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠି ସେଠି ଭିଡ଼ିଓ ବନାଉଛି, ଭିଡ଼ିଓ ଅପଲୋଡ଼ କରୁଛି। ଆପଣ ବି କନଷ୍ଟାନ୍ସ ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣଙ୍କ ଭିଡ଼ିଓରେ ଭିଉ ନ ଯାଉ, କିନ୍ତୁ ଦିନେ ଭିଉ ତ ଯିବ। ହାର୍ଦ୍ଦିକ ପାଣ୍ଡ୍ୟା, ମୁଁ ତାଙ୍କଠୁ ବହୁତ ଶିଖିଛି। ଏମ୍ ଏସ୍ ଧୋନିଙ୍କଠୁ ବହୁତ ଶିଖିଛି, ବହୁତ ବ୍ୟାଟ୍ସମ୍ୟାନଙ୍କଠୁ ବହୁତ ଶିଖିଛି। ଭାଇ, ୟୁବରାଜ ସିଂ, ଭାଇ ରକ୍ତରେ ଜୁଡ଼ୁବୁଡ଼ୁ ହେଉଥିଲେ, ତଥାପି ତାଙ୍କ ଦେଶ ପାଇଁ ସେ କିଛି କରିପାରିଲେ। ସେମିତି ତମେ ତମ ବାପା ମାଆଙ୍କ ପାଇଁ କିଛି କରିବାକୁ ଚେଷ୍ଟା କର। ଦେଶ ପାଇଁ ତ ପଛରେ କଥା। ତମ ବାପା ମାଆଙ୍କ ପାଇଁ, ତମ ଗାଁ ପାଇଁ କିଛି କରିବାକୁ ଚେଷ୍ଟା କର। ନିଜେ ଦେଖିବ, ସଫଳତା ହାସଲ କରିବ। ତ ଭାଇ, ଭିଡ଼ିଓ କରୁଥିଲି, ସାଙ୍ଗେ ସାଙ୍ଗେ ଆମ୍ବ ଗଛରୁ ଭାଇ ଆମ୍ବ ପଇଲା। ସାଙ୍ଗେ ସାଙ୍ଗେ ଗଲି, ଆମ୍ବ ଧରିକି ଆଇଲି। ଏ ଆମ୍ବଠୁ ଗୋଟେ କଥା ଶିଖିବାକୁ ଆମକୁ ମିଳେ। ତାକୁ ଦେଖନ୍ତୁ, ଆଉ ସତରେ ଆମ୍ବ ଗୋଟେଇକି ଆଣି ବହୁତ ସୁନ୍ଦର ସୁନ୍ଦର ଆମ୍ବ ହେଇଛି ନା? ତ ଭାଇ, ଆମ୍ବଠୁ ଗୋଟେ କଥା ଶିଖିବାକୁ ଆମ୍ବ ଗଛଠୁ କି ଯେଉଁ ଗଛରେ ସବୁଠୁ ମିଠା ଫଳ ଫଳିଥାଏ, ସୁନ୍ଦର ଫଳ ଫଳିଥାଏ, ସେଇ ଗଛ ଅଧିକ ଟେକା ମାଡ଼ ଖାଇଥାଏ। ସେମିତି ଆପଣ ବହୁତ ଶାନ୍ତଶିଷ୍ଟ, ବହୁତ ଭଲ। ସେଥିପାଇଁ ଆପଣମାନଙ୍କୁ ବହୁତ ଲୋକ ବହୁତ କଥା କହିଦେଇକି ପଳାନ୍ତି। ଆପଣ ତାଙ୍କୁ କିଛି କହିପାରନ୍ତିନି। ଯେତେକ ଖରାପ ପିଲା ହେଇଥିବେ, ତାଙ୍କୁ କେହି ଲୋକ କିଛି କଥା କହିବେନି। ସମସ୍ତେ ସେ ତାଙ୍କୁ କେହି କିଛି କହିବେନି। ଇଏ ସିଏ ବଗଡ଼ ବଗଡ଼ ସଗଡ଼ ଆପଣମାନଙ୍କୁ ସବୁ କହିଦେଇକି ଯାଉଥିବେ। ସେମିତି ନିଜକୁ ବହୁତ ଖରାପ ହୁଅନି କି ବହୁତ ଭଲ ବି ହୁଅନି। ଭିତରେ ସବୁ ରଖ, ନିଜେ ଆଗେଇ ପାରିବ। ତ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦିଅ। ସାନ ଭାଇଟା ଭାଇ ବହୁତ ପରିଶ୍ରମ କରୁଛି ଭାଇ। ଖରା ତରାରେ ପୁଣି ଭିଡ଼ିଓ ଏଡ଼ିଟିଂ ଅଛି। ତ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦିଅ। ରହୁଛି, ଜୟ ଜଗନ୍ନାଥ। ଆପଣ ଆପଣଙ୍କ ଏରିଆରେ କେମିତି କେଡ଼େ କେଡ଼େ ଆମ୍ବ ହେଲାଣି, କମେଣ୍ଟ ବକ୍ସରେ ନିଶ୍ଚିତ କହିଦିଅନ୍ତୁ। ଆମ ଆଡ଼େ ତ ଏଡ଼ିକି ଏଡ଼ିକି ଆମ୍ବ, ଦେଖିଦିଅନ୍ତୁ। ତ ବାଏ ବାଏ, ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ସେତି ଆଜି ପାଇଁ ଏତିକି।